राधे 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 राधे. Hi, I am Ayushi and I am from Cuttack. This is the day 8 of my mini vlog and ମୁଁ ଯାଇକିନା ବୃନ୍ଦାବନ में फाइनाली पहुँची जाइए 30 hours ट्रेन जर्नी पर जाइकिना. तो ट्रेन जर्नी कथा तो न कहले छाड़ बहुत ही बेटर. क्या कहाँ पे? वृंदावन में हम हैं. वृंदावन में वृंदावन में हेलो हे मांकड़ ମୋ ମା ତ ଅଲଗା ଲେଭେଲର ହିଁ ଖୁସି ଅଛି. ମୁଁ ଆଉ କ'ଣ କହିବି, ଭିଡ଼ିଓରୁ ଜାଣିପାରୁଥିବେ. ଆଉ ସେଠିକା ମାଙ୍କଡ଼ ଏତେ ବଦମାସ, କେଉଁ ଜିନିଷ ବି ଗୋଟେ ହାତରେ ରଖେଇଦେବେନି. ସେ ଚଷମା ହଉ, ଖାଇବା ଜିନିଷ ହଉ, ଯାହା ବି ହଉ, ଟିକେ ମୁହଁ ବୁଲେଇଥିବ ଫଟକିନା ଆସିକି ନେଇଯିବେ. ଆଉ ଟ୍ରେନ୍ କଥା ତ ନ କହିଲେ ଛାଡ଼. ମୁଁ ଆସିଲା ପରେ ମୋତେ ଏତେ ଜୋରରେ ଜ୍ୱର ଥଣ୍ଡା, ମୋ ଭଏସ୍ରୁ ଆପଣମାନେ ଜାଣିପାରୁଥିବେ. ବାକି ଜାଗା ହେଉଛି ବହୁତ ଭଲ ଜାଗା, ଏତେ ପିସ୍ ଆଉ ବହୁତ ହି ଭଲ. ବହୁତ ମାନେ ମନ୍ଦିର ଗୁଡ଼ାକ ବହୁତ ସଫା. ବାକି ତାଙ୍କର ଏନଭାୟରମେଣ୍ଟ ଜମା ବି ଭଲ ନୁହେଁ. ଆଉ ଖାଇବା କଥା ନ କହିବାଟା ହିଁ ବେଟର. ମୋତେ ତ ତାଙ୍କର ସେଠିକା ଖାଇବା ହିଁ ଭଲ ଲାଗିଲାନି. ମୁଁ ଜାଣିନି କାହାର କ'ଣ ପଏଣ୍ଟ ଅଫ୍ ଭ୍ୟୁ, ଆଉ କାହାକୁ କିଛି ଭଲ ଲାଗିଥାଇପାରେ, ବଟ୍ ମୋତେ ତ ଭଲ ଲାଗିଲାନି. ଆଉ ଠାକୁରଙ୍କ କଥା ମୁଁ କ'ଣ ହିଁ କହିବି, ଏତେ ସୁନ୍ଦର ଦେଖାଯାଉଥିଲେ କି ତାଙ୍କୁ ଦେଖିଲା ପରେ ମୁଁ ସବୁ ହିଁ ଭୁଲିଗଲି. ଟ୍ରେନ୍ ଜର୍ଣ୍ଣି ହଉ କି ଥକାନ ହଉ, ଯାହା ବି ହଉ. तो ब्लॉगटा केमती लगिला मते श्योर करी कमेंट करी कहिबे. एंड हाँ, यार पार्ट 2 भी अच्छी. तो गोटे वीडियो तो सब जिनस देखी हेबनी जेहेतु एटा गोटे मिनी ब्लॉग. तो मते श्योर कमेंट करिकिना कहिबे ब्लॉग केमती लगिला. एंड हाँ, पार्ट 2 रे भी आमे कौन कलु मु आपण मानको श्योर देखिबे. बाय.